ଧରା ପଡ଼ିଲା ବଲିଉଡ୍ର ମିଛ ଧର୍ମ ନିରପେକ୍ଷତା। ଅଷ୍ଟ୍ରେଲିଆର ଚରମ ସୀମାରେ ସିନେ ଇଣ୍ଡଷ୍ଟ୍ରି ହିନ୍ଦୁଙ୍କ ପବିତ୍ର ପର୍ବକୁ ବି ଛାଡ଼ିଲେନି। ପ୍ରଥମେ ବିକୃତ କଲେ, ବିରୋଧ ପରେ କ୍ଷମା ମାଗିଲେ। ବିଜ୍ଞାପନ ଓ ଫିଲ୍ମରେ ବିଷ ଓଗାଳୁଥିବା ବଲିଉଡ୍ର ପୁଣି ଏକ ବିକୃତ ମାନସିକତା ସାମ୍ନାକୁ ଆସିଛି। ଏଥର ଟାର୍ଗେଟରେ ରହିଛି ଭାରତୀୟ ପରମ୍ପରା ଓ ପର୍ବ। ପ୍ରଥମେ ତନିଷ୍କ, ଏବେ ଏରୋସ୍ର ପାଳି। ଟିକେ ଭଲ କରି ଦେଖନ୍ତୁ ଏହି ଇମେଜ୍ ଟେକ୍ସଟ ଫର୍ମାଟରେ ଥିବା ଟ୍ୱିଟ୍କୁ। ଗୋଟିଏ ପଟେ କଟ୍ରିନା କେଫ୍ଙ୍କ ଫଟୋ, ଅନ୍ୟପଟେ ଲେଖାଯାଇଛି ନବରାତ୍ରିକୁ ନେଇ ଅଶ୍ଳୀଳ ଭାଷା। କେବଳ ନବରାତ୍ରି ନୁହେଁ, ବରଂ ଇଦ୍କୁ ନେଇ ମଧ୍ୟ ଲେଖାଯାଇଛି ଅଶାଳୀନ ମନ୍ତବ୍ୟ। ଆଉ ଏଭଳି ପୋଷ୍ଟ ସେୟାର କରିଛି ଏରୋସ୍ ନାଓ। ତେବେ ଏହି ନବରାତ୍ରି ବିଜ୍ଞାପନ ପରେ ଏହାକୁ ନେଇ ଏରୋସ୍ ନାଓର ହୋଇଛି ଜୋରଦାର ବିରୋଧ। ଆଉ ବୟକଟ୍ ଏରୋସ୍ ନାଓ ବର୍ତ୍ତମାନ ସୋସିଆଲ ମିଡିଆରେ ରହିଛି ଟ୍ରେଣ୍ଡିଂରେ। ତେବେ ଏହି ବିଜ୍ଞାପନରେ ସଲମାନ ଖାନ, ରଣବୀର ସିଂହ ଓ କଟ୍ରିନା କେଫ୍ଙ୍କ ପରି ବଲିଉଡ୍ କଳାକାରଙ୍କ ଫଟୋ ପୋଷ୍ଟ କରାଯାଇଛି। ହିନ୍ଦୁମାନଙ୍କ ଭାବନାକୁ ଆଘାତ ଦେଇଥିବାରୁ ବର୍ତ୍ତମାନ ଏରୋସ୍ ନାଓ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଲୋଚନା ଚାଲିଛି। ହରିୟାଣା ବିଜେପି ସୋସିଆଲ ମିଡିଆ ମୁଖ୍ୟ ଅରୁଣ ଯାଦବ ମଧ୍ୟ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ବିରୋଧ କରିଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତ ମଧ୍ୟ ଏରୋସ୍ ନାଓର ଏଭଳି କାର୍ଯ୍ୟକଳାପ ପାଇଁ ନିନ୍ଦା କରିଛନ୍ତି। ସେ କହିଛନ୍ତି ସମସ୍ତ ଷ୍ଟ୍ରିମିଂ ପ୍ଲାଟଫର୍ମଗୁଡ଼ିକ ପର୍ନ ହବ୍ ଛଡ଼ା ଆଉ କିଛି ନୁହେଁ। ତେବେ ବିରୋଧ ପରେ ଷ୍ଟ୍ରିମିଂ ପ୍ଲାଟଫର୍ମ ଏରୋସ୍ କ୍ଷମା ମାଗି ସମ୍ପୃକ୍ତ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛି। ଆମେ ଏରୋସ୍ରେ ଆମର ସଂସ୍କୃତିକୁ ସମାନ ଭାବରେ ଭଲ ପାଉ ଏବଂ ସମ୍ମାନ କରୁ। କାହାର ଭାବନାକୁ ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମ୍ପୃକ୍ତ ପୋଷ୍ଟଗୁଡ଼ିକୁ ଡିଲିଟ୍ କରୁଛୁ ଏବଂ କାହାର ଭାବନାକୁ ଅପମାନିତ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛୁ ବୋଲି ଏରୋସ୍ ଏକ ବିବୃତ୍ତି ଜାରି କରିଛି। ହେଲେ ସୋସିଆଲ ମିଡିଆ ୟୁଜର୍ସ କ୍ଷମା ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।